ଜଣେ ଉଦ୍ଭାବକ ସେ କୌଣସି ଏକ ଉଦ୍ଭାବନ ପ୍ରଚେଷ୍ଟାରେ ଥାଆନ୍ତି। ସେ କ'ଣ କରନ୍ତି? ସେ ଉଦ୍ଭାବନ ଯେଉଁ କରୁଥିଲେ ସେ ଯେତେ ଥର ବିଫଳ ହୁଅନ୍ତି ସେ ଗୋଟେ ସାଧା କାଗଜରେ ସେ ନମ୍ବର ଲେଖିକି ରଖନ୍ତି। ଯେତେ ଥର ବି ଉଦ୍ଭାବନରେ ପ୍ରଚେଷ୍ଟାରେ ବିଫଳ ହୁଅନ୍ତି ସେତେ ଥର ସେ ଲେଖି ଦିଅନ୍ତି କାଗଜରେ। ଦିନେ ତାଙ୍କ ବନ୍ଧୁ ତାଙ୍କ ପାଖକୁ ଆସିଲେ। ଗୋଟେ କାଗଜରେ 700 ଲେଖା ହେଇକି ଥୁଆ ହେଇଥିଲା। ତାଙ୍କ ବନ୍ଧୁ ପଚାରିଲେ, ଯେଉଁ କାଗଜରେ 700ଟି ଲେଖା ହେଇଛି ଏହାର ମାନେ କ'ଣ? ସେଇ ଉଦ୍ଭାବକ ଜଣକ କହିଲେ, ଇଏ ହେଉଛି ମୁଁ 700 ଥର ସେଇ କାର୍ଯ୍ୟରେ ବିଫଳ ହୋଇଛି। ଏହା ଶୁଣି ତାଙ୍କ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟେ ଲୋକ 700 ଥର ବିଫଳ ହେଲେ ପରେ ବି ସେ କାର୍ଯ୍ୟରେ ଲାଗି ରହିଛନ୍ତି। ଆଉ କିଏ ହେଇଥିଲେ ତ ଇଏ ପ୍ରଚେଷ୍ଟା ବା ଇଏ ଉଦ୍ଭାବନ ବନ୍ଦ କରିଦେଇଥାନ୍ତା। ହେଲେ ତମେ କେମିତି ଏ ଉଦ୍ଭାବନ ଜାରି ରଖିଛ? ସେ ଉଦ୍ଭାବକ ଜଣକ କହିଲେ, ମୁଁ ଯଦି ଏ କାର୍ଯ୍ୟଟା ବନ୍ଦ କରିଦେବି, ଯଦି ମୁଁ 700 ଥର ବିଫଳ ହୋଇ ସଫଳତାର ସିଢ଼ିରେ ଚଢ଼ିବାରେ ଲାଗିଛି, ଯଦି ମୁଁ ଏ ବିଫଳତାର ପାହାଚ ଏଇଠୁ ବିଫଳତା ପାଇ ବନ୍ଦ କରିଦେବି, ମୋତେ ଯେଉଁ 700 ଥର ବିଫଳତା ମୁଁ ପାଇଛି ପୁଣି 700 ଥର ବିଫଳତା ପଛକୁ ପଛକୁ ଯିବି। ଯଦି ମୁଁ 700 ଥରଟା ପଛକୁ ଯିବି, କାହିଁକି ଯଦି ମୋର 1000 ନମ୍ବରଠି ମୁଁ ସଫଳତା ପାଇପାରିବି, ମୁଁ କାହିଁ ଆଉ 300 ପାହାଚ ଆଗକୁ ନ ଯାଇପାରିବି? ତେଣୁ ସଫଳ ହେବାର ଆଶା ଆମେ କେବେ ବି ନିରାଶ କରିବାନି। କାରଣ ଏଥିରୁ ଆମେ ଶିଖିଲେ ବିଫଳତାରେ ବି ସଫଳତା ପାଇପାରିବା। ଆମେ ଗୋଟେ କାର୍ଯ୍ୟ କରିବା, ସେ କାର୍ଯ୍ୟ ବାରମ୍ବାର ଭୁଲ ହେଲେ ବି, ବାରମ୍ବାର ବିଫଳ ହେଲା ପରେ ବି ଆମେ କେବେ ବି ତାର ଆଶା ଛାଡ଼ିବାନି। କାରଣ ବିଫଳତାରେ ହିଁ ସଫଳତା ଆସିଥାଏ। ଜୟ ଜଗନ୍ନାଥ। ନମସ୍କାର।